ବହୁତ ହସ ଲାଗୁଛି ମୋତେ ଏଇଥିପାଇଁ, ଲୋକମାନଙ୍କର ଯେତେବେଳେ ବିଜନେସ୍ ବନ୍ଦ ହେଇଯାଏ ସେତେବେଳେ ନୂଆ ଫଣ୍ଡା ଲୋକମାନଙ୍କ ମୁଣ୍ଡରେ ଆସେ। କାହିଁକିନା ମ୍ୟାଡ଼ାମ୍ ଠିକ୍ କଥା କହିଲେ, ଲୋକଙ୍କର ଯେତେବେଳେ ବିଜନେସ୍ ବନ୍ଦ ହେଇଯାଏ ସେ ଅଲଗା କିଛି ନୂଆ ଫଣ୍ଡା ଧରନ୍ତି। ଯେମିତିକା ତମେ ଯେ ବିଜନେସ୍ କରୁଛ, ସମସ୍ତେ ତ ସେ ବିଜନେସ୍ କରିପାରିବେନି ନା। ମୁଁ ହେବି ସନି ଲିଓନ 2, ମୁଁ ହେବି ସନି ଲିଓନ 2। इसकी माँ का भोला चेहरा। ତାଙ୍କ ଭିତରୁ ତା ମାଇଣ୍ଡ ସେଇ ଟାଇପ୍ର, କାରଣ ତାକୁ କିଏ ନ ଚିହ୍ନିଲେ ବି ସାରା ଓଡ଼ିଶାରେ ନିଶା ମହାରଣା ଭଲ ଭାବେ ଜାଣିଛି। କାହିଁକି ନା ମ୍ୟାଡ଼ାମ୍, କିଏ ଚିହ୍ନୁ ନ ଚିହ୍ନୁ ତମେ ଚିହ୍ନିଛ ଆମେ ମାନୁଛେ, କିନ୍ତୁ ତମେ ତାକୁ ଠିକ୍ ସେ ଚିହ୍ନିନ। ଆପଣମାନେ ଜାଣିଥିବେ, ମୁଁ ବି ଜାଣିଛି, ସାରା ଓଡ଼ିଶାବାସୀ ଜାଣିଛନ୍ତି, ଯାହା ସୋସିଆଲ ମିଡ଼ିଆରୁ ଆପଣମାନେ ଜାଣିଥିବେ। ଏମିତି ବି ଲୋକ ଅଛନ୍ତି ପଖାଳ ପିଆଜ ଖାଇକି ଲୋକ, ଠିକ୍ ଅଛି, ଡାଲି କ'ଣ ବି ଜାଣି, ପଖାଳ ପିଆଜ ଖାଇକି ବି ଡାଲି ଜାଣିନାହାନ୍ତି। ତମେ କାହା ଘରକୁ କେତେ ଥର ଗଲଣି? ସେ ତାର ଯାଉ ନ ଯାଉ, ସେ ତାର 4000 ଲୋକଙ୍କୁ ଖାଇତେ ଦଉ ଖଣ୍ଡଗିରିରେ, ତା ଚେୟାର ଭରିବାକୁ ଯାହା କରୁ। ତମେ କାହା ଘରକୁ ଯାଇଛ ଆଜି ପର୍ଯ୍ୟନ୍ତ ଟଙ୍କାଟେ ଦେଇତେ? ତମେ ଯାଇନ, କାହାରି କଥାରେ ଆଙ୍ଗୁଳି ଉଠେଇବନି। ସେ ତାର ଯାହା କରୁ, ତମେ କାହିଁ ତା ପଛରେ ଲାଗିଛ? ତମ ପଛରେ ତ ସେ ଲାଗୁନି। ତୋର ଯଦି ଏତେ ଦବାର ଅଛି ଦାନୀ ହରିଶ୍ଚନ୍ଦ୍ର ସେମାନଙ୍କୁ ଦଉନୁ। ଓ ସେମାନଙ୍କ ପାଖରେ ପଇସା ନାହିଁ, ସେମାନେ ଗରିବ ଲୋକ ବୋଲିକି ନା। ସେ ଦାନୀ ହରିଶ୍ଚନ୍ଦ୍ର ହୁଅନ୍ତୁ କି ଯାହା ହୁଅନ୍ତୁ, ସେ ଯେତିକି ବି ଦେଉଛନ୍ତି ଲୋକଙ୍କ ଭଲ ପାଇଁ ଦେଉଛନ୍ତି। ସେ ଯାହାକୁ ବି ଦିଅନ୍ତୁ, ସେତିକି ତ ତମର ଔକାତ ନାହିଁ ଦେବା ପାଇଁ। ତ ପରେ ନ୍ୟୁଜ୍ ମିଡ଼ିଆ ସାମ୍ନାରେ ଆସି କାହିଁକି ତା ନାଁରେ ବକୁଛ? ମ୍ୟାଡ଼ାମ୍, ସିଏ ଗରିବ ଲୋକ କତିକି ଯାଇପାରୁନାହାନ୍ତି, ତମେ ତ ଫ୍ରିରେ ଅଛ। ସିଏ ଫ୍ରିରେ ନଥାଇପାରନ୍ତି, ସିଏ ଯାଇପାରୁନାହାନ୍ତି, ତମେ ଯାଇକି ଥରେ ଦେଖ। ତମେ ଥରେ ଯାଇକି କାହାକୁ ସାହାଯ୍ୟ କର। କିଏ ଡାଲି ଚିହ୍ନିନି, ତମେ ଯାଇକି ତାକୁ ଡାଲି ଦେଖେଇକି ଆସ। କହିବା ଆଗରୁ ଥରେ ଭାବ। ଯିଏ ଭଲ କରୁଛି ତା ପଛ କ୍ଷେତ୍ରରେ ଲାଗନି। ତମେ ତ ଭଲ କିଛି କରିପାରୁନ, ତମେ କରିସାର, ସେଇଟା କରିକି ଦେଖେଇ ଦିଅ ମିଡ଼ିଆକୁ, ମୁଁ ଏଇଟା କରୁଛି। ଯଦି ଯିଏ ଜଣେ କଲା, ତମେ ତା ପଛ କ'ଣ ପାଇଁ ଲାଗୁଛ?